ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆର୍ କେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିକାଲିର ପରିବର୍ତ୍ତିତ ଜୀବନଶୈଳୀରେ ପ୍ରତ୍ୟେକ ଲୋକଙ୍କ ଘରେ କିଛି ନା କିଛି ସମସ୍ୟା, କିଛି ନା କିଛି ଡିଜିଜ୍ ଦେଖିବାକୁ ମିଳୁଛି, କମନ୍ ଡିଜିଜ୍ ଦେଖିବାକୁ ମିଳୁଛି। କମନ୍ ଡିଜିଜ୍ ଭିତରୁ ହେଲା ଆପଣଙ୍କର ଯେମିତି ବ୍ଲଡ୍ ପ୍ରେସର, ସୁଗାର, କୋଲେଷ୍ଟ୍ରଲ୍, ଏସବୁ ବର୍ତ୍ତମାନ ପ୍ରତ୍ୟେକ ଘରେ ଗୋଟେ କମନ୍ ଡିଜିଜ୍ ହେଇଗଲାଣି। ପ୍ରତ୍ୟେକ ଲୋକ ପରିବାର ଭିତରେ ନିଶ୍ଚିତ ଭାବରେ କିଛି ନା କେହି ନା କେହି ସୁଗାର ପୀଡ଼ିତ ଥିବେ, ଡାଇବେଟିସ୍ ଥିବ, କାହାର ବିପି ହାଇ ଥିବ, କାହାର କୋଲେଷ୍ଟ୍ରଲ୍ ଥିବ। ଏସବୁ ଜିନିଷ ବର୍ତ୍ତମାନ ସମସ୍ତଙ୍କ ଘରେ ପ୍ରାୟ ଗୋଟେ କମନ୍ ଡିଜିଜ୍ ହିସାବରେ ଦେଖାଗଲାଣି। ବନ୍ଧୁଗଣ, ମୁଁ ରଜତ କୁମାର ମହାନ୍ତି ଆଜି ଆପଣଙ୍କୁ blood pressure, high blood pressure ଉପରେ ଆମେ ଆଜି ଆଲୋଚନା କରିବା। ହାଇ ବ୍ଲଡ୍ ପ୍ରେସର, ହାଇ ବ୍ଲଡ୍ ପ୍ରେସରର କେମିତି ହୁଏ ଏବଂ ତାର ଉପଚାର କ'ଣ, ତାପରେ ଆମେ ଡିସ୍କସନ୍ କରିବା। ସେ ଆପଣମାନେ, ବନ୍ଧୁଗଣ, ଆପଣମାନେ ଜାଣିଥିବେ, ହାଇ ବ୍ଲଡ୍ ପ୍ରେସର କହିଲେ ସମସ୍ତେ ଆଗ ପ୍ରଥମେ କହିବେ, ତମେ ଲୁଣ କମ୍ ଖାଅ। ଲୁଣରେ ସୋଡ଼ିୟମ ଅଂଶ ଥାଏ, ତେଣୁକରି ଲୁଣ କମ୍ ଖାଇବା ପାଇଁ କୁହାଯାଏ। ଆଜିକାଲି ମାର୍କେଟରେ ବିଭିନ୍ନ ପ୍ରକାର ଲୁଣ ମିଳିଲାଣି, ଯେଉଁଥିରେ କି ସୋଡ଼ିୟମ ଅଂଶ କମ୍ ଅଛି। ଯଥା ଆପଣ ଟାଟାର salt light, super salt light, pink salt, ଏସବୁ ଜିନିଷ ମିଳିଲାଣି, ଯେଉଁଥିରେ କି ଆପଣଙ୍କର ସୋଡ଼ିୟମ ଅଂଶ କମ୍ ରହୁଛି। ସେ ଲୁଣକୁ ଆମେ ବ୍ୟବହାର କଲେ ଆମେ ଆମର ବିପି ଲେଭେଲ ବି କମ୍ ରହିପାରିବ, ରହିବ। ଦ୍ୱିତୀୟ କଥା ହେଲା ଆମର ଦୈନନ୍ଦିନ ଖାଦ୍ୟ ଶୈଳୀ। ଖାଦ୍ୟ ଶୈଳୀ ହେଲା ଆମେ ପ୍ରତିଦିନ ନିର୍ଦ୍ଦିଷ୍ଟ ସମୟରେ ଖାଇବା। ନିର୍ଦ୍ଦିଷ୍ଟ ସମୟରେ ଖାଇଲେ ସେଟା ସଫିସିଏଣ୍ଟ ସମୟ ପାଇବ ଡାଇଜେସନ୍ ହେବା ପାଇଁ ଏବଂ ସେଟା ବହୁତ ପରିମାଣରେ ବିପି କଣ୍ଟ୍ରୋଲ କରିବା ପାଇଁ ସାହାଯ୍ୟ କରିବ। ଆଉ ଆମେ ଯେତେ ପାରିବା ସାତ୍ವಿକ ଖାଦ୍ୟ ଖାଇବା ଏବଂ ଆମିଷ ଖାଦ୍ୟ, ଜଙ୍କ ଫୁଡ୍, ଫାଷ୍ଟ ଫୁଡ୍ ଏଗୁଡ଼ାକୁ ଆଭଏଡ୍ କରିବା। ଆଉ ସାତ୍ବିକ ଖାଦ୍ୟ ଭିତରେ ହେଲା ଯଥା ଆମର ଭାତ, ରୁଟି, ଡାଲି, ସବୁଜ ପନିପରିବା, ସାଲାଡ, ଦହି, ଏସବୁ ଜିନିଷ ଆମେ ଖାଇବା, ସଫିସିଏଣ୍ଟ ଖାଇବା। ସଫିସିଏଣ୍ଟ ଖାଇଲେ ଏବଂ ଆମିଷ ଏବଂ ମସଲା ମସଲି ଜିନିଷକୁ ଆମେ ଆଭଏଡ୍ କରିବା। ତୃତୀୟ କଥା ହେଲା ଆମେ ସଫିସିଏଣ୍ଟ ପାଣି ପିଇବା। ଗୋଟେ ଆଡଲ୍ଟ ଲୋକ ପାଇଁ ପ୍ରତିଦିନ 3ରୁ 4 ଲିଟର ପାଣି ପିଇବା ପାଇଁ ଦରକାର ପଡ଼େ। ଯଦି ଆମେ ସଫିସିଏଣ୍ଟ ପାଣି ପିଉଛେ, ତାହେଲେ ଆମର ଯେଉଁ ଯାହା ଖାଦ୍ୟ ଖାଇଥିବା, ସେ ଖାଦ୍ୟ ଠିକ୍ ଭାବରେ ଡାଇଜେସନ୍ ହେବ ଏବଂ ସେ ଆମ ବିପି ଲୋ କରିବାରେ ଯଥେଷ୍ଟ ସାହାଯ୍ୟ କରିବ। ଚତୁର୍ଥ କଥା ହେଲା ଆମର ବିଶ୍ରାମ। ଆମେ ଯଦି ବିଶ୍ରାମ ଠିକ୍ ନେବା, ତାହେଲେ ସିଏ ମଧ୍ୟ ବିପି ଲୋ କରିବାରେ ବହୁତ ସାହାଯ୍ୟ କରେ। କାହିଁକି ନା ଗୋଟେ ରେଷ୍ଟଲେସ୍ ମାଇଣ୍ଡ ସବୁବେଳେ ବିଭିନ୍ନ ପ୍ରକାର ରୋଗର ବା ବିଭିନ୍ନ ସମସ୍ୟାକୁ ଜନ୍ମ ଦେଇଥାଏ। ତେଣୁ ଆମକୁ ସଫିସିଏଣ୍ଟ, ଗୋଟେ ଲୋକ ମିନିମମ୍ 4ରୁ 6 ଘଣ୍ଟା ଦିନରେ, ଦିନକୁ 24 ଘଣ୍ଟା ଭିତରୁ 4ରୁ 6 ଘଣ୍ଟା ନିଶ୍ଚିତ ଭାବରେ ଶୋଇବା ଦରକାର। ତାପରେ ପଞ୍ଚମ କଥା ହେଲା ଷ୍ଟ୍ରେସ୍, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ। ଆମେ କେମିତି, ସବୁ ଲୋକଙ୍କ ଜୀବନରେ, ଆଜିକାଲି ସବୁ ଲୋକଙ୍କ ଜୀବନରେ କିଛି ନା କିଛି ସମସ୍ୟା ରହିଛି। ବନ୍ଧୁଗଣ, ସମସ୍ୟାକୁ ଆମେ ସମସ୍ୟା ଭାବରେ ରଖିବା, କାହିଁକିନା ଜୀବନ ବହୁତ ଛୋଟ। ତାକୁ ଏଇ ସୁନ୍ଦର ସୃଷ୍ଟିକୁ ଉପଭୋଗ କରିବାକୁ ହେଲେ ଆମେ ଯଦି ସବୁବେଳେ ଷ୍ଟ୍ରେସ୍ ଭିତରେ, ଷ୍ଟ୍ରେସ୍କୁ ପ୍ରାଧାନ୍ୟ ଦେବା, ତାହେଲେ ସେ ଆହୁରି କିଛି ନୂଆ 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 ପ୍ରୋବ୍ଲେମ୍ ସୃଷ୍ଟି କରିବ। ତେଣୁ ଆମେ ଜୀବନଟାକୁ ଉପଭୋଗ କରିପାରିବା ନାହିଁ। ତେଣୁ ଆମେ ସବୁବେଳେ ଚାହିଁବା ଆମର ବନ୍ଧୁବାନ୍ଧବ ବା ଫ୍ୟାମିଲି ସମସ୍ତଙ୍କ ସହିତ କଡ଼ିଆ ରିଲେସନସିପ୍ ରଖିବା। ଏବଂ କୌଣସି ଜିନିଷ ଜୀବନରେ କୌଣସି ଜିନିଷ ସ୍ଥାୟୀ ନୁହେଁ। ସୁଖ ସ୍ଥାୟୀ ନୁହେଁ କି ଦୁଃଖ ବି ସ୍ଥାୟୀ ନୁହେଁ। ସୁଖ ଆସିବ ଯିବ, ଦୁଃଖ ବି ଆସିବ ଯିବ। ତେଣୁକରି ତା ଉପରେ ଏତେ ଗୁରୁତ୍ୱ ଦେବା ଉଚିତ ନୁହଁ। ଆପଣଙ୍କର ଷଷ୍ଠରେ ହେଲା ଆପଣ ଚାଲିବା। ଆମେ ସଫିସିଏଣ୍ଟ, ଆମେ ପ୍ରତିଦିନ ସକାଳୁ 30ରୁ 45 ମିନିଟ୍ ଆମକୁ ଚାଲିବାକୁ ପଡ଼ିବ। ଚାଲିଲେ, ପ୍ରତିଦିନ ପ୍ରାତଃ ଯଦି ଚାଲିବା, ତାହେଲେ ତାହା ଆମର ବଡ଼ିକୁ ବହୁତ ଫ୍ରି କରିବ ଏବଂ ଆମର ବିପି କଣ୍ଟ୍ରୋଲ କରିବାରେ ବହୁତ ସାହାଯ୍ୟ କରିବ। ଆଜିକାଲି ବହୁତ ଲୋକ କହୁଛନ୍ତି ଯେ ଆମ ପାଖରେ ସମୟ ନାହିଁ। ବହୁତ ଲୋକ ପାଖରୁ ଶୁଣିବାକୁ ମିଳୁଛି ଯେ ଆମ ପାଖରେ ସମୟ ନାହିଁ। କିନ୍ତୁ ସମୟ, ବନ୍ଧୁଗଣ, ସମୟ କାହା ପାଖରେ ନଥାଏ। ସମସ୍ତଙ୍କ ପାଇଁ 24 ଘଣ୍ଟା ଥାଏ। 24 ଘଣ୍ଟା ଭିତରୁ ଆମକୁ ସମୟ କାଢ଼ିବାକୁ ପଡ଼ିବ। ଯଦି ଆମେ ଆମର ଇଚ୍ଛା ଥିବ, ତାହେଲେ ଆମେ କ'ଣ କରିବା ନା ସକାଳୁ ଆମେ ଯେତେବେଳେ ରେଗୁଲାର ଉଠୁଛେ, ତାହାର ଠିକ୍ ଅଧଘଣ୍ଟା 45 ମିନିଟ୍ ପୂର୍ବରୁ ଯଦି ଆମେ ଉଠିବା, ତାହେଲେ ଆମେ ପ୍ରାତଃ ଭ୍ରମଣଟା ସେ ଖୁସିରେ କରିପାରିବା। ବନ୍ଧୁଗଣ, ଇଏ ଥିଲା ଆମର ଜେନେରାଲ ଉପଚାର, ଯେଉଁଟାକି ଆମେ ବିନା ପଇସାରେ, ବିନା ଔଷଧରେ ଆମେ ଜିନିଷ କରିକିରି ଆମେ ଆମର ଦେହକୁ ସୁସ୍ଥ ରଖିପାରିବା ଏବଂ ହାଇ ବ୍ଲଡ୍ ପ୍ରେସରଟାକୁ କମ୍ କରିପାରିବା। ଏହା ଛଡ଼ା ବି ଆମେ ଯଦି କିଛି ଯୋଗ ପ୍ରାଣାୟାମ କରିବା, ତାହେଲେ ତାହା ମଧ୍ୟ ଆମ ବିପି କୁ କଣ୍ଟ୍ରୋଲ କରିବାରେ ଅନେକ ପରିମାଣରେ ସାହାଯ୍ୟ କରିବ। ତଥା ପ୍ରଥମ କଥା ହେଲା ଆପଣଙ୍କର ଅନୁଲୋମ ବିଲୋମ। ଅନୁଲୋମ ବିଲୋମ ହେଲା ଆପଣ କ'ଣ କରିବେ ନା, ଗୋଟେ ବୁଢ଼ା ଆଙ୍ଗୁଠିରେ ଡାହାଣ ପଟ ନାକପୋଡ଼ାକୁ ବନ୍ଦ କରିବେ, ବାଁ ପଟ ନାକପୋଡ଼ାରେ ନିଶ୍ୱାସ ନେବେ। ତାପରେ ବାଁ ପଟ ନାକପୋଡ଼ାକୁ ବନ୍ଦ କରିବେ, ଡାହାଣ ପଟ ନାକପୋଡ଼ାରେ ନିଶ୍ୱାସ ଛାଡ଼ିବେ ଏବଂ ପୁଣି ଡାହାଣ ପଟ ନାକପୋଡ଼ାରେ ନିଶ୍ୱାସ ନେବେ, ବାଁ ପଟ ନାକପୋଡ଼ାରେ ନିଶ୍ୱାସ ଛାଡ଼ିବେ। ଏହିପରି ଆପଣ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆପଣ ଯଦି ପ୍ରତିଦିନ ସକାଳୁ କରୁଛନ୍ତି, ତାହେଲେ ସେ ବହୁତ ଉପକାର ହେବ। ଆଉ ଦ୍ୱିତୀୟରେ ହେଲା ଆପଣ କ'ଣ ନା, ଗୋଟେ ଦୁଇ ବୁଢ଼ା ଆଙ୍ଗୁଠିରେ ଆପଣ କାନକୁ ବନ୍ଦ କରିବେ ଏବଂ ମସ୍ତିଷ୍କ ଉପରେ ଏମିତି ହାତଟା ରଖିବେ। ରଖିଲା ପରେ ତାପରେ ନିଶ୍ୱାସ ନେବେ ଏବଂ ଗଳା ପାଖରେ ନିଶ୍ୱାସ ଭିତରେ ଥିବା ଭିତରେ ଗଳା ପାଖରେ ଗୋଟେ ସାଉଣ୍ଡ କରିବେ। ସାଉଣ୍ଡ କରିସାରିଲା ପରେ କିଛି ସମୟ ତାପରେ ନିଶ୍ୱାସଟିକୁ ଛାଡ଼ିବେ। ଏହିପରି ଆପଣ 5ରୁ 10 ମିନିଟ୍ ମଧ୍ୟ ଏଇ ପ୍ରାଣାୟାମଟାକୁ ମଧ୍ୟ କରିପାରିବେ। ଏବେ ଏହିପରି ଆମେ ଯଦି ଘରୋଇ ଭାବରେ ଏଇସବୁ ଜିନିଷ କରିବା, ତାହେଲେ ଆମର ହାଇ ବ୍ଲଡ଼ ପ୍ରେସରଟାକୁ ଆମେ ବହୁତ ପରିମାଣରେ କଣ୍ଟ୍ରୋଲ କରିପାରିବା। ବନ୍ଧୁଗଣ, ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଏହାକୁ ଟିକେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଆମର କମେଣ୍ଟ ବକ୍ସକୁ ଯାଇକି ଆପଣଙ୍କର ସୁଚିନ୍ତିତ ମତାମତ ଦେବେ। ରହୁଛି, ନମସ୍କାର।